ବହୁତ ସମୟ ପୂର୍ବେ କୌଣସି ଘନ ଜଙ୍ଗଲରେ ପକ୍ଷୀମାନଙ୍କର ସଭା ହେଉଥିଲା। ପକ୍ଷୀମାନେ ନିଜ ନିଜ ସମସ୍ୟା ରାଜାଙ୍କୁ କହୁଥିଲେ ଏବଂ ରାଜା ସେଗୁଡ଼ିକର ସମାଧାନ କରୁଥିଲେ। କିନ୍ତୁ ଏକ ଜଙ୍ଗଲ ଏପରି ମଧ୍ୟ ଥିଲା ଯାହାର ରାଜା ଗରୁଡ଼ କେବଳ ଭଗବାନ ବିଷ୍ଣୁଙ୍କ ଭକ୍ତିରେ ଲୀନ ରହୁଥିଲେ। ଏହାରୁ ବିରକ୍ତ ହୋଇ ହଂସ, ଟିଆ, କୋଇଲି ଏବଂ ପାରା ଭଳି ଅନେକ ପକ୍ଷୀମାନେ ଏକ ସାଧାରଣ ସଭା ଡକାଇଲେ। ସଭାରେ ସମସ୍ତ ପକ୍ଷୀ ଏକ ସ୍ୱରରେ କହିଲେ ଯେ ଆମ ରାଜା ଗରୁଡ଼ ଆମ ପ୍ରତି ଧ୍ୟାନ ଦେଉନାହାନ୍ତି। ତାପରେ କାଉ କହିଲା ଯେ ଆମକୁ ସମସ୍ତ ନିଜ ପକ୍ଷୀ ଦୁର୍ଦ୍ଦଶା ଘଟୁଛି କିନ୍ତୁ ଆମ ରାଜାଙ୍କୁ କିଛି ଫରକ ପଡ଼ୁନାହିଁ। ସେହି ସମୟରେ ବଣି ଚଢ଼େଇ ଏକ ନୂଆ ରାଜା ଗଠନ କରିବାର ପ୍ରସ୍ତାବ ଦେଲା। କୋଇଲି କୁହୁ କୁହୁ ଏବଂ କୁକୁଡ଼ା କୁକୁଡ଼ୁକୁ ଶବ୍ଦ କହି ଏହାର ସମର୍ଥନ କଲା। ଏହିପରି ଏକ ନୂତନ ରାଜା ଚୟନ କରିବାକୁ ନିଷ୍ପତ୍ତି ନେଲେ। ଅନେକ ଦିନ ଧରି ଆଲୋଚନା କରିବା ପରେ ସମସ୍ତେ ପାରସ୍ପରିକ ସହମତିରେ ପେଚାକୁ ରାଜା ଭାବରେ ଚୟନ କରିଦେଲେ। ନୂଆ ରାଜା ଚୟନ ହେବା ମାତ୍ରେ ସମସ୍ତ ପକ୍ଷୀ ପେଚାର ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତିରେ ଲାଗିଗଲେ। ଅନେକ ତୀର୍ଥସ୍ଥଳକୁ ପବିତ୍ର ଜଳ ଅଣାଗଲା ଏବଂ ରାଜାଙ୍କ ସିଂହାସନକୁ ମୋତିରେ ସଜାଡ଼ିଲେ ଏବଂ କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ ହେଲା। ସମସ୍ତ ପ୍ରସ୍ତୁତି ଶେଷ ହେବା ପରେ ପେଚାର ରାଜ୍ୟାଭିଷେକ ଦିନ ଆସିଲା। ମୁକୁଟ, ମାଳା ସମସ୍ତ ସାମଗ୍ରୀ ପ୍ରସ୍ତୁତ ଥିଲା। ଟିଆମାନେ ମନ୍ତ୍ର ପଢ଼ୁଥିଲେ। ଏବେ ଦୁଇଟି ପାରା ରାଜ୍ୟାଭିଷେକ ପୂର୍ବରୁ ପେଚାକୁ ଲକ୍ଷ୍ମୀ ମନ୍ଦିରକୁ ଯାଇ ପୂଜା କରିବାକୁ କହିଲେ। ପେଚା ତୁରନ୍ତ ପ୍ରସ୍ତୁତ ହୋଇଗଲେ ଏବଂ ଦୁଇଟି ପାରା ସହିତ ପୂଜା ପାଇଁ ଡରିଗଲା। ସେହି ସମୟରେ ଏତେ ପ୍ରସ୍ତୁତି ଏବଂ ସଜାଡ଼ି ଦେଲେ ଏକ କୁଆ ଆସିଗଲା। କୁଆଟି ପଚାରିଲା, ଆରେ ଏତେ ପ୍ରସ୍ତୁତି କେଉଁ ଖୁସିରେ? ଉତ୍ସବ କାହିଁକି ପାଳନ କରାଯାଉଛି? ଏହା ଉପରେ ବଣି କୁଆକୁ କହିଲା, ଆମେ ଜଙ୍ଗଲର ନୂଆ ରାଜା ଚୟନ କରିଛୁ। ଆଜି ତାଙ୍କର ରାଜ୍ୟାଭିଷେକ ହେବାକୁ ଥିବାରୁ ସେଥିପାଇଁ ଏସବୁ ସଜାଡ଼ି କରାଯାଉଛି। ଏତକ ଶୁଣିବା ମାତ୍ରେ ରାଗରେ ଲାଲ କୁଆ କହିଲା, ଏହି ନିଷ୍ପତ୍ତି ନେବା ସମୟରେ ମୋତେ କାହିଁକି ଡକା ଯାଇନାହିଁ? ମୁଁ ମଧ୍ୟ ତ ଏକ ପକ୍ଷୀ। ଏହି କଥାର ଉତ୍ତର ତୁରନ୍ତ ପାରା କହିଲା, ଏହି ନିଷ୍ପତ୍ତି ଜଙ୍ଗଲ ପକ୍ଷୀମାନଙ୍କ ସଭାରେ ନିଆଯାଇଥିଲା। ତୁମେ ତ ବହୁତ ଦୂର ମନୁଷ୍ୟମାନଙ୍କ ସହର ଏବଂ ଗାଁରେ ଯାଇ ରହୁଛ। ରାଗରେ କଳା କୁଆ ପଚାରିଲା, କାହାକୁ ତୁମେ ରାଜା ଚୟନ କରିଛ? ତାହା ଶୁଣି ବଗ କହିଲା, ପେଚାକୁ। ଏହା ଶୁଣି କୁଆ ଆହୁରି ରାଗିଗଲା। ସେ ନିଜ ମୁଣ୍ଡ ଜୋର ଜୋର ପିଟି କା କା କରିବାକୁ ଲାଗିଲା। ବଗ ପଚାରିଲା, ଆରେ ତୁମର କ'ଣ ହେଲା? କୁଆ କହିଲା, ତୁମେ ସବୁ ବହୁତ ମୂର୍ଖ ଅଛ। ପେଚାକୁ ରାଜା ଚୟନ କରିଛ, ଯିଏ ସାରାଦିନ ଶୋଇଥାଏ ଏବଂ କେବଳ ରାତିରେ ଦେଖିପାରେ। ତୁମେ ତୁମର ସମସ୍ୟା କାହାକୁ ନେଇଯିବ? ଏତେ ସୁନ୍ଦର ଏବଂ ବୁଦ୍ଧିମାନ ପକ୍ଷୀମାନଙ୍କ ଥାଉ ଥାଉ ମନ୍ଥର ଏବଂ କାପୁରୁଷ ପେଚାକୁ ନିଜ ରାଜା ଚୟନ କରିବାକୁ ତୁମକୁ ଲଜ୍ଜା ଆସିଲା ନାହିଁ? ଧୀରେ ଧୀରେ କୁଆର କଥା ପକ୍ଷୀମାନଙ୍କ ଉପରେ ପ୍ରଭାବ ପକାଇଲା। ସମସ୍ତେ ପରସ୍ପର ସହିତ ଫୁସ୍ଫୁସ୍ କରିବାକୁ ଲାଗିଲେ। ସେମାନଙ୍କୁ ଲାଗିଲା ଯେ ସେମାନେ ଏକ ବଡ଼ ଭୁଲ କରିଛନ୍ତି। ଏହି କାରଣରୁ ସମସ୍ତ ପକ୍ଷୀ ସେଠାରୁ ଅଦୃଶ୍ୟ ହୋଇଗଲେ। ରାଜ୍ୟାଭିଷେକ ପାଇଁ ସଜ୍ଜିତ ସ୍ଥାନ ସମ୍ପୂର୍ଣ୍ଣ ଶୂନ୍ୟ ହୋଇଗଲା। ବର୍ତ୍ତମାନ ଯେବେ ପେଚା ଏବଂ ଦୁଇଟି ପାରା ଫେରିଆସିଲେ, ସେମାନେ ସ୍ଥାନଟି ଶୂନ୍ୟ ପାଇଲେ। ଏହା ଦେଖି ଦୁହେଁ ନିଜ ସାଥୀମାନଙ୍କୁ ଖୋଜିବା ଏବଂ ସେଠାରୁ ଚାଲିଯିବା କାରଣ ଜାଣିବା ପାଇଁ ଉଡ଼ିଗଲେ। ସେହିପରି ପେଚାକୁ କିଛି ଦେଖାଯାଉ ନ ଥିବାରୁ ତାକୁ କିଛି ଜଣାପଡ଼ିଲା ନାହିଁ ଏବଂ ସେ ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତ ହେବାକୁ ଲାଗିଲା। କିନ୍ତୁ ଚାରିପାଖରେ ଶାନ୍ତି ଥିବାରୁ ତାକୁ ସନ୍ଦେହ ହେଲା। ପେଚା ଜୋର ଚିତ୍କାର କରି କହିଲା, ସମସ୍ତେ କୁଆଡ଼େ ଗଲେ? ଏହି ସମୟରେ ଗଛରେ ବସିଥିବା ପେଚାର ବନ୍ଧୁ କହିଲା, ସମସ୍ତେ ଚାଲିଗଲେଣି। ବର୍ତ୍ତମାନ ଆପଣଙ୍କର ରାଜ୍ୟାଭିଷେକ ହେବ ନାହିଁ। ଆପଣ ଜଙ୍ଗଲର ପକ୍ଷୀମାନଙ୍କର ରାଜା ହେବେ ନାହିଁ। ଏତକ ଶୁଣିବା ମାତ୍ରେ ପେଚା ଚିତ୍କାର କରି ପଚାରିଲା, କାହିଁକି? ଏପରି କ'ଣ ଘଟିଲା? ପେଚାକୁ ବନ୍ଧୁ କହିଲା, ଏକ କୁଆ ଆସିଥିଲା ଏବଂ ସେ ସମସ୍ତଙ୍କୁ ବୁଝାଇଦେଲା। ଏହି କାରଣରୁ ସମସ୍ତେ ଏଠାରୁ ଚାଲିଗଲେଣି। କେବଳ ସେହି କୁଆ ଏଠାରେ ଅଛି। ଏହା ଶୁଣିବା ମାତ୍ରେ ପେଚାର ରାଜା
ହେବାର ସ୍ୱପ୍ନ ଚୁରମାର ହୋଇଗଲା। ଦୁଃଖିତ ପେଚା କୁଆକୁ କହିଲା, ତୁମେ ମୋ ସହିତ ଏପରି କାହିଁକି କଲ? କିନ୍ତୁ କୁଆ କୌଣସି ଉତ୍ତର ଦେଲା ନାହିଁ। ଏହି ସମୟରେ ପେଚା ଘୋଷଣା କରିଦେଲା, ଆଜିଠାରୁ କୁଆ ମୋର ଶତ୍ରୁ ଅଟେ। ଆଜିଠାରୁ ସମସ୍ତ କୁଆ ପେଚାମାନଙ୍କର ଶତ୍ରୁ ହେବେ ଏବଂ ଏହି ଶତ୍ରୁତା କଦାପି ଶେଷ ହେବ ନାହିଁ। ଏକତ କହି ପେଚା ଉଡ଼ିଗଲା। ପେଚାର ଧମକ ଶୁଣି କୁଆ ବହୁତ ବିବ୍ରତ ହୋଇଗଲା ଏବଂ କିଛି ସମୟ ପର୍ଯ୍ୟନ୍ତ ଚିନ୍ତା କରିବାକୁ ଲାଗିଲା। ଏହି ସମୟରେ ତା ମନରେ ଆସିଲା ଯେ ସେ ପେଚା ସହିତ ଶତ୍ରୁତା କରିବାର ବୁଝିନେଲା। ତାକୁ ବହୁତ ଅନୁତାପ ମଧ୍ୟ ହେଲା। କିନ୍ତୁ ବର୍ତ୍ତମାନ ସେ କିଛି କରି ପାରିବ ନାହିଁ କାରଣ କଥା ବିଗିଡ଼ି ଚୁକିଥିଲା। ଏହି ଚିନ୍ତାରେ କୁଆ ସେଠାରୁ ଉଡ଼ିଗଲା। ସେଦିନଠାରୁ ପେଚା ଏବଂ କୁଆର ଶତ୍ରୁତା ଚାଲୁଅଛି। ତେଣୁ ସୁଯୋଗ ପାଇଲେ ପେଚା କୁଆକୁ ମାରିଦିଏ ଏବଂ କୁଆ ପେଚାମାନଙ୍କୁ